ଥମେଲ ଦେଖି ତ ଠିକ୍ସେ ବୁଝି ସାରିବେଣି ଆପଣମାନେ। ଆଜି ଯାହାଙ୍କ ବିଷୟରେ ମୁଁ କହିବି, କହିବା ପୂର୍ବରୁ ଟିକେ ଭିଡ଼ିଓ ଉପରେ ଟିକେ ନଜର ପକାଇ ଦିଅ, ତାପରେ ଭିଡ଼ିଓକୁ ଆଗେଇବା। A few moments later. हाँ जी, वो मैंने YouTube लिंक देखा, देखकर मुझे पता चला कि मेरे कभी इसी से बात हुई थी, मैट्रिमोनी साइट से, और बताया था कि पुरी में रहता है, और जो नाम आपने बताया वो नाम नहीं है, उसका नाम मुझे बताया था राहुल है। तम पाद को जुहार भाई, तम जो मेसिन रखी छो से मेसिन टिके आमु दियो दिन आमे टिके व्यवहार करन तो की मेसिन तमरो। इतने तेजस्वी लोग हैं हमारे पास, कितने शानदार विचार रखते हैं। आ जो महिला मानों को फसोतले से केमि दे जानी पल्ले नी आर क्वालिफिकेशन कोनो, ये रहोची कोठी करूची कोनो, माने आमो पाकरु भलो पाउची आमो को बाहा बा को प्रतिश्रुति दउची, किंतु बाहा होनी पैसा नै कि ठकी जाउची। बीएमडब्ल्यू गाड़ी चलु चढ़ुची, ତାପରେ ବୋଲର ଚଢ଼ୁଛି, ବୋଲର ବର୍ତ୍ତମାନ ଯା ଟ୍ରାଭେଲ୍ସରେ ଲଗେଇଛି, ମାନେ ଏମିତି ସବୁ ଭାଇର ସିଷ୍ଟମ, ମାନେ ଏମାନେ କେହି ମାନେ ବୁଝିପାରୁନାହାନ୍ତି, ଏମାନେ ଏମିତି ରସିକ ନାଗର ପଛରେ ପୁରା ଧାଇଁଛନ୍ତି, ପୁରା ଧାଇଁଛନ୍ତି। ଆଉ ପୁରା ବୋଧେ ଭାଇ ବୋଧେ 100 ପାର କରିଦେଇଥାନ୍ତେ ଆଉ କିଛି ଦିନ ପରେ, ଆଉ ଏମିତି ଲାଗୁଛି ଆଉ। ହଉ ରେ ଭାଇ, ତମ ପାଦ ଧରିକି ଜୁହାର ଭାଇ, ଆମର ଦରକାର ନାହିଁ ସେ ମେସିନ୍, ଆମ ପାଖରେ ରହିଲେ ପୁରା ଆମର ହ୍ୟାଙ୍ଗ ହବ, ତ ଆମେ ତ ହ୍ୟାଙ୍ଗ ହେଇଯିବୁ ପୁରା, ତମେ ଯେମିତି ମେସିନ୍ ରଖିଛ। ଆମର ରସିକ ନାଗରଙ୍କର ବୟସ ହେଉଛି 32, ସ୍ତ୍ରୀ ରଖିଛନ୍ତି 5, 54 ଜଣ ଲାଇନ୍ରେ। ଇତନେ ତେଜସ୍ୱୀ ଲୋକ ହେ ହମାରେ ପାସ, କିତନେ ଶାନଦାର ବିଚାର ରଖତେ। ମାନେ ଭାଇ ତମର କ'ଣ କି ମେସିନ୍, 54 ଜଣ ଲାଇନ, 5 ସ୍ତ୍ରୀ, ବାପରେ ମେସିନ୍ ହ୍ୟାଙ୍ଗ ହବାର ନାହିଁ, ପୁରା ସିଷ୍ଟମ ପୁରା ଅପଡେଟ୍ କରୁଛ ଭାଇ। ଆମର ଏମିତି ମହିଳାକୁ ଫସେଇଲେ ପୋଲିସ ଅଧିକାରୀ କି, ସେଇଠି ଏକାଥରେ ଫସିଗଲେ। ଯେତେ ସୁନା ରୂପା ଯାହାଠୁ ସବୁ ଲୁଟୁଥିଲେ ବିଧବା ମହିଳାମାନଙ୍କଠୁ, ଆଉ ଡିଭୋର୍ସ ମହିଳାମାନଙ୍କଠୁ ସୁନା ମୋବାଇଲ ଯାହା ସବୁ ଲୁଟୁଥିଲେ ମେଟ୍ରୋମନି ସାଇଟ୍ରୁ, ସବୁ ବର୍ତ୍ତମାନ ଭାଇ ବର୍ତ୍ତମାନ ମାମୁଁ ଘରେ ଘଣା ପେଲିବେ। ବର୍ତ୍ତମାନ ମାମୁଁ ବର୍ତ୍ତମାନ ଏହା ଫୁଲ ଭଣଜାର ଚର୍ଚ୍ଚା କରୁଛନ୍ତି, ଏମିତି ମାମୁଁ ବର୍ତ୍ତମାନ ଚର୍ଚ୍ଚା କରିବେ ଭଣଜାର, ମାରୋ ହମକୋ, ମାରୋ ହମକୋ, ଜିନ୍ଦା ମତ ଛୋଡ଼, ଏମିତି ତାର ପ୍ଲାନ ଆଉ ମାଇଣ୍ଡ ଗେମ୍ ପୁରା ଜବରଦସ୍ତ। ମାନେ ଇଏ ଫିଲ୍ମ ଠୁ ମତେ ଲାଗୁଛି ଗୋଟେ ଫିଲ୍ମ ଲେଖିଲେ କାହାଣୀ ସରିବନି। ଧନ୍ୟ ତ ଚାବିକିରେ କିଚା ବି ତୋର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ନିବେଦନ କରୁଛି, ସବୁଯାକ ଆୱାର୍ଡ ଏଇ ଭାଇ ଆମର ପାଇବା ଦରକାର।